Tapasya. ମଝିରେ ଯୋଉ କଥାଟା ଶୁଣିଥିଲି ସେଇଟା କ'ଣ ସତ? ତମେ ସମସ୍ତେ ଦେହ ଅଲଗା ଜଣାଉଛ? ଯୋଉ କଥାକୁ ମୁଁ ଆଜି ଯାଏ ପିଲାମାନଙ୍କୁ ଲୁଚେଇ ଆସିଥିଲି ସେ କଥା ଆଜି ଆରତୀ ବିକାଶ ସାମ୍ନାରେ କହିଥିଲା। ବିକାଶ ଏବେ କ'ଣ ଭାବୁଥିବ? ଆଉ ସେ ଯଦି ମୋତେ ତା ବାପାଙ୍କ କଥା ପଚାରେ ମୁଁ ତାକୁ କ'ଣ ଉତ୍ତର ଦେବି? ମୁଁ କ'ଣ କହିବି ତାକୁ? ମୁଁ କ'ଣ କହିବି ତାକୁ? ଆମେ ଅଲଗା ହେଇଯାଇଛୁ। ଆଉ ସେ ଯଦି ପଚାରିବ ଆମେ କାହିଁକି ଅଲଗା ହେଲୁ, ମୁଁ ତାକୁ ସବୁ ସତ କଥା କହିପାରିବି ତ? ମୋ ବାପା କିଏ? କ'ଣ ତାଙ୍କ ନାଁ? ସେଇଟା ଜାଣିବା କ'ଣ ତୋର ନିହାତି ଦରକାର? ହଁ, ନିହାତି ଦରକାର। ତମେ ଭଲ ଭାବରେ ଜାଣ ମୁଁ ଜଣେ ଡକ୍ଟର, ସମାଜରେ ମୋର ମାନ ସମ୍ମାନ ଇଜ୍ଜତ ପ୍ରତିଷ୍ଠା ସବୁ ଅଛି। ଲୋକମାନେ ଯେତେବେଳେ ମୋ ବାପା ନାଁ ପଚାରନ୍ତି ସେତେବେଳେ ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହି ଭୁଲେଇ ଦିଏ। ହେଲେ ତମେ ନିଜେ କହିଲ, ମୁଁ କେତେଦିନ ଏମିତି ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହି ଭୁଲଉଥିବି? କାହିଁକି କ'ଣ ପାଇଁ ତମେ ଆଜି ପର୍ଯ୍ୟନ୍ତ ପ୍ରକୃତ କଥାକୁ ଲୁଚେଇ ରଖିଛ? କ'ଣ ପାଇଁ ବାପା ଆଉ ତମେ ଅଲଗା ରହୁଛ? ତମେ ଆଜି ମୋତେ ସବୁ ସତ କଥା କହିବା ପାଇଁ ବାଧ୍ୟ। ବିକାଶ, ତମେ ଆଗ ମୋତେ କୁହ, ମୋ ବାପା ବଞ୍ଚିଛନ୍ତି ନା ନାହିଁ? ହଁ, ବଞ୍ଚିଛନ୍ତି। ମା, କ'ଣ ହେଲା ଏତେ ଜୋର ଚିତ୍କାର କଲ? କାହାକୁ କ'ଣ କହିଲ? କିଛି ନାହିଁ, ମୁଁ ଠିକ ଅଛି, ତୁ ଯା। ମୁଁ ଜାଣେ ମା, ବଜାରରେ ଆରତୀ ମାଉସୀଙ୍କ ସହିତ ଦେଖାଲା ପରେ ତାଙ୍କ କଥାକୁ ନେଇ ତମ ମନଟା ଟିକେ ଅସ୍ତବ୍ୟସ୍ତ ହେଇଛି, ତମ ମନରେ ଝଡ଼ ଉଠିଛି। ଯୋଉ କଥାକୁ ତମେ ଆଜି ପର୍ଯ୍ୟନ୍ତ ଚାପି ରଖିଥିଲ ସେଇ କଥାକୁ ଏବେ ଥାଉ। ତମେ ରାଗୁଛ କ'ଣ ପାଇଁ? ମୁଁ ତ ତମକୁ କିଛି ପଚାରୁନି। ପଚାରିବା ବି ଦରକାର ନାହିଁ, ମୁଁ ତ ଉଦ୍ଦେଶ୍ୟ ଠିକ୍ ଜାଣିପାରୁଛି। ମା, ଆରତୀ କଥା ଶୁଣିଲା ପରଠୁ ତୋର ବି ତୋ ବାପାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହଉଛି ନା? ନାଇଁ ମା, ନାଇଁ। ମିଛ କହନି ବିକାଶ, ମୁଁ ତୋ ମା, ମୋଠୁ ବେଶୀ ତତେ କେହି ଭଲ ଭାବରେ ଜାଣିନାହାନ୍ତି। ମୋ ପିଲା ନୁହେଁ ଯେ ତୁ ମୋତେ ମିଛ କହିକି ଭୁଲେଇ ଦେବୁ। ଓହୋ ମା, କାହିଁକି ତମେ ମୋତେ ସନ୍ଦେହ କରୁଛ? ତମେ ଅଯଥାରେ କ'ଣ ପାଇଁ ଟେନସନ୍ ନେଉଛ? ପ୍ରତ୍ୟେକ ମଣିଷ ଜାଣନ୍ତି ବାପା ବିନା କେହି କେବେ ଜନ୍ମ ନେଇନାହାନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୋର ବି ଜଣେ ବାପା ଅଛନ୍ତି, ହେଲେ ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ ମୁଁ କେବେ ଜାଣିବାକୁ ଚେଷ୍ଟା କରିନି। କିନ୍ତୁ ସମୟ ଆସିଲେ ନିଶ୍ଚୟ ଜଣାପଡ଼ିବ। ହେଲେ ବର୍ତ୍ତମାନ ସେସବୁ କଥା ଚିନ୍ତା କରି ଲାଭ କ'ଣ? ବର୍ତ୍ତମାନ ପାଇଁ ମୁଁ ଜାଣେ ତମେ ମୋ ମା, ତମେ ମୋ ବାପା। ଆରତୀ ସାଙ୍ଗରେ ଦେଖା ହେଲା ପରଠୁ ତୁ ତୋ ବାପାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କରୁଛୁ, ହେଲେ ପ୍ରକୃତ କଥାଟା ମୁଁ ତତେ କେମିତି କହିବି? କାହିଁକି ବା କହିବି? ତୁ ଜାଣିକି ଲାଭ ବା କ'ଣ? ମା, ମା, କ'ଣ ହେଲା? ମା, କ'ଣ ହଉଛି ତମର? କ'ଣ ମୁଣ୍ଡ କ'ଣ ହଉଛି? ମା, ମା, କ'ଣ ହଉଛି? ମା, ଚାଲ ଚାଲ, ତମେ ଟିକେ ରେଷ୍ଟ ନେବ, ଚାଲ। ମା, ଆସ ମୋ ସାଙ୍ଗରେ।
ଆପଣ ଏମିତି ଚୁପଚାପ ଘୁମେଇ ବସିଛନ୍ତି, କାହା ଉପରେ ରାଗିଛନ୍ତି? ବାପାଙ୍କ ସହିତ ପାଟିତୁଣ୍ଡ ହୋଇଛି ନା ଅମିତ କିଛି କହିଛନ୍ତି? ମୁଁ ତ ଆପଣଙ୍କୁ ସେମିତି କିଛି କହିନି। କ'ଣ ହେଇଛି, କିଛି କହୁନାହାନ୍ତି କାହିଁକି? ତମ ଘରକୁ ଯାଇଥିଲି। ଆମ ଘରକୁ ଯାଇଥିଲେ କ'ଣ ପାଇଁ? ଅମିତ ତପସ୍ୟାର ବାହାଘର ପାଇଁ ତୋ ବାପା ମା ରାଜି ଅଛନ୍ତି କି ନାହିଁ ପଚାରିବାକୁ ଯାଇଥିଲି। କ'ଣ କହିଲେ ସେମାନେ? ସେମାନେ ରୋକଠୋକ୍ ମନା କରିଦେଲେ। ଯିବା ଆଗରୁ ଥରଟେ ମୋତେ ପଚାରିକି ଯାଇଥାନ୍ତେ। ଆପଣ କ'ଣ ଭାବିଥିଲେ, ମା ବାପା ଆପଣଙ୍କ ପ୍ରସ୍ତାବରେ ରାଜି ହେଇଯିବେ? କେବେ ନୁହେଁ, ମୁଁ ତାଙ୍କ ଝିଅ ମା, ତେଣୁ ମୁଁ ବଞ୍ଚିଥାଉଥାଉ। ସେମାନେ କାହିଁକି ଆଉ କ'ଣ ପାଇଁ ତପସ୍ୟା ବାପା ସାଙ୍ଗରେ ଅମିତଙ୍କ ବାହାଘର କରିବେ? କ'ଣ ତୁ କହିବାକୁ ଚାହୁଁଛୁ? ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ମୋ କହିବା ଅନୁସାରେ ମୁଁ ଯାହା କହିବି ଆପଣ କରିପାରିବେ? କହ। ଆପଣ ପୁଣି ଥରେ ଆମ ଘରକୁ ଯାଆନ୍ତୁ, ବାପା ଆଉ ମାଆଙ୍କୁ ବୁଝେଇ ସୁଝେଇ ଅପାକୁ ଆଉ ତା ଝିଅ ତୁଳସୀକୁ ଏଠିକି ନେଇ ଆସନ୍ତୁ। ତୁଳସୀ ଆଉ ତପସ୍ୟା ବାପା ଏଇ ଘରେ ରହିଲେ ଅମିତଙ୍କୁ ତାଙ୍କ ସହିତ ମିଳାମିଶା କରିବାର ଯଥେଷ୍ଟ ସମୟ ମିଳିବ, ଆଉ ତାପରେ ଦେଖିବେ ବାହାଘର ପାଇଁ କିଛି ବି ଅସୁବିଧା ହେବନି। ବା ବଢ଼ିଆ କଥା କହୁଛି ତ। ଆହୁରି କିଛି କହୁଛି ଶୁଣନ୍ତୁ, ଠିକ ଅଛି, ତୁ ଯେମିତି କହୁଛୁ ସେମିତି ହବ। ସ୍ୱାମୀଙ୍କ ଖବର କ'ଣ କହିଲ? ମଝିରେ ଯୋଉ କଥାଟା ଶୁଣିଥିଲି ସେଇଟା କ'ଣ ସତ? ତମେ ସମସ୍ତେ ଦିନ ଅଲଗା ଅଲଗା ରହୁଛ? ଆରତି କଥା ଶୁଣିଲା ପରଠୁ ତୋର ବି ତୋ ବାପାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହଉଛି ନା? ହେଲେ ପ୍ରକୃତ କଥାଟା ମୁଁ ତତେ କେମିତି କହିବି, କାହିଁକି ବା କହିବି? ତୁ ଜାଣିକି ଲାଭ ହେଲା କ'ଣ? ହଁ ମନୀଷା କୁହ, କୋଉଠି? ଆଚ୍ଛା ହଉ ଠିକ ଅଛି, ମୁଁ ଦେଖୁଛି। ଆପଣମାନଙ୍କର ଲାଷ୍ଟ ଟ୍ରିଟମେଣ୍ଟର ରିପୋର୍ଟ ଦେଖିଲେ। ଆଚ୍ଛା ମାଉସୀ, ଆପଣଙ୍କର ହେଇଛି କ'ଣ? କ'ଣ ନ ହେଇଛି କହୁନାହାନ୍ତି, ଥରେ ଯଦି ଦେହ ଥରିବା ଆରମ୍ଭ ହେଇଯାଉଛି ସହଜରେ ବନ୍ଦ ହଉନି। ମୁଣ୍ଡ ବିନ୍ଧିବା ଆରମ୍ଭ ହେଲେ ଯେତେ ମେଡ଼ିସିନ ଖାଇଲେ ବି କିଛି କାମ ଦେଉନି, ଜ୍ୱର ବି ହେଲେ ଜମାରୁ ବି କମୁନି। ଦୁଇ ବର୍ଷ ହେଲା ବହୁତ ମେଡ଼ିସିନ ଦେଲେଣି, ବହୁ ଡାକ୍ତର ପ୍ରଫେସରଙ୍କୁ ବି ଦେଖେଇ ସାରିଲେଣି, କିନ୍ତୁ କିଛି ଲାଭ ହେଉନି। ରୋଗ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି, କଥା କଥାକେ ବି ଟେନସନ। ଏସବୁ କାଗଜପତ୍ର ଛାଡ଼ନ୍ତୁ,
ବର୍ତ୍ତମାନ ମୁଁ ଯାହା ଲେଖିଦେଉଛି ସେ ଅନୁସାରେ ଟେଷ୍ଟ କରନ୍ତୁ ଆଉ ସ୍କାନ୍ କରନ୍ତୁ। ତାପରେ ରିପୋର୍ଟ ଆସିଲେ ଆମେ ଟ୍ରିଟମେଣ୍ଟ କଥା ଆଲୋଚନା କରିବା। ଠିକ୍ ଅଛି, ମୁଁ କାଲି ସୁଦ୍ଧା ସବୁ ଟେଷ୍ଟ କରାଇଦେବି। ଆଚ୍ଛା, ଆଡମିସନଟା କରିଦେବା କି? ନା ନା, ବର୍ତ୍ତମାନ କିଛି ଦରକାର ନାହିଁ। ପ୍ରଥମେ ଟେଷ୍ଟର ରିପୋର୍ଟ ଗୁଡ଼ା ଚାଲିଆସୁ, ତାପରେ ଆମେ ଡିସାଇଡ୍ କରିବା। ହେଲେ ପୁଅ, ମୋତେ ଜମା ଭଲ ଲାଗୁନି। ଦିନ ରାତି ମେଡିସିନ ଖାଇ ଖାଇ ମୋତେ ଭାରି ବିରକ୍ତ ଲାଗିଲାଣି, ବଞ୍ଚିବାକୁ ଆଉ ଇଚ୍ଛା ହେଉନି। ଶୁଣନ୍ତୁ ମାଉସୀ, ଜୀବନ ମରଣ, ବଞ୍ଚିବା ମରିବା ଏସବୁ ନିଜ ହାତରେ ନଥାଏ। ତା ଛଡ଼ା ଜୀବନ ପ୍ରତି ବିତୃଷ୍ଣା ଭାବ ଆସିବାଟା କିଛି ଭଲ କଥା ନୁହେଁ। ମଣିଷ ଜୀବନ ହେଉଛି ଦୁର୍ଲଭ ଜୀବନ, ବହୁତ ପୁଣ୍ୟ ଫଳରେ ମଣିଷ ଜୀବନ ମିଳିଥାଏ। ତା ଛଡ଼ା ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କ'ଣ ହେଇଛି? କିଛି ନାହିଁ, ଆପଣ ଅତ୍ୟଧିକ ଟେନସନ୍ ନେବା ଦ୍ୱାରା, ଡିପ୍ରେସନ୍ ହେବା ଦ୍ୱାରା ଏସବୁ ହେଇଛି। ଠିକ୍ କହିଛନ୍ତି ସାର୍, ମୁଁ ଆପଣଙ୍କଠୁ ବହୁତ ସାନ, ମୋତେ ଆପଣ ସାର୍ କୁହନ୍ତୁନି, ମୋତେ ଖରାପ ଲାଗୁଛି। ହେଲା ବାବା ହେଲା, ତମେ ସାନ ହେଲେ କି ଜଣେ ଡକ୍ଟର, ଏ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତମେ ସତ କଥା କହୁଛ। ମୁଁ ପ୍ରାୟ ଲକ୍ଷ୍ୟ କରୁଛି ସନ୍ଧ୍ୟା ପ୍ରାୟ 25 ବର୍ଷ ଧରି ଡିପ୍ରେସନ୍ ରୋଗରେ ପୀଡ଼ିତ, କଥା କଥାକେ ଟେନସନ୍ ହେଇଯାଉଛି। ତାହେଲେ ସେ ଡିପ୍ରେସନ୍ ତ କିଛି କାରଣ ଥିବ? ଅଛି ତ ନିଶ୍ଚୟ। ତାହେଲେ ସେ କାରଣଟା କ'ଣ? ସେଇଟା କ'ଣ ତମ ଟ୍ରିଟମେଣ୍ଟରେ କିଛି ସାହାଯ୍ୟ କରିବ? ନିଶ୍ଚିତ ଭାବରେ। ଠିକ୍ ଅଛି, ସେ ବିଷୟରେ ଆମେ ପରେ କଥାବାର୍ତ୍ତା ହେବା। ଓକେ। ଆମେ ତାହେଲେ ଆସୁଛୁ, ସବୁ ପରୀକ୍ଷା କରି ରିପୋର୍ଟ ଆଣି ଦେଇଦେବୁ। ଠିକ୍ ଅଛି, ନମସ୍କାର। ଆରେ ଡାକ୍ତର ହବ ତ ଏମିତି, ଏକା ସବୁ ବହୁତ ବଢିଆ ଲୋକ। ହଁ, ତାଙ୍କ କଥା ତ ରୋଗୀର ଅଧେ ରୋଗ ଭଲ ହେଇଯିବ। କି ସୁନ୍ଦର ବ୍ୟବହାର, କି ସୁନ୍ଦର କଥାବାର୍ତ୍ତା। ଆକୁ ହିଁ କହନ୍ତି ସଂସ୍କାର। ଏଡ଼େ ବଡ଼ ଡାକ୍ତର ହେଲେ ବି ତାଙ୍କ ମନରେ ଟିକେ ବି ଗର୍ବ କି ଅହଙ୍କାର ନାହିଁ। ଅବଶ୍ୟ ଏସବୁ ପଛରେ ତାଙ୍କ ବାପାଙ୍କ ଅବଦାନ ନିଶ୍ଚୟ ବହୁତ ବେଶୀ ଥିବ। ଆରେ ବାପା ମାଆଙ୍କ ଆଦର୍ଶ ନେଇ ତ ପିଲା, ସେମାନେ ସେଇଭଳି ଭାବରେ ସଂସ୍କାର ଦେଇ ପିଲାକୁ ବଢ଼େଇଥିବେ। ଧନ୍ୟ ସେ ବାପା ମା ଯିଏ ଏଭଳି ପିଲାକୁ ଜନ୍ମ ଦେଇଥିଲେ। ମୋତେ ତ ସେମାନଙ୍କ କଥା ଭାବି ଗର୍ବ ଲାଗୁଛି। ଆରେ ତମର କ'ଣ ହେଇଗଲା, ହଠାତ୍ ଏମିତି ଆଖି ଛଡ଼ ଛଡ଼ ହେଇଗଲା ତମର? ନା, ସେ କିଛି ନୁହେଁ। ଭଗବାନ ତ ସବୁ ମା ବାପାଙ୍କୁ ସେ ସୌଭାଗ୍ୟ ଦେଇନଥାନ୍ତି। ତା ଛଡ଼ା ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ମାଉସୀ, ଏମିତି କଥା କଥାରେ ଇମୋସନାଲ ହେଇଯିବା ଭଲ ନୁହଁ। ଇମୋସନାଲ ହେଲେ ଟେନସନ୍ ବଢ଼ିବ, ଟେନସନ୍ ବଢ଼ିଲେ ଦେହ ଥରିବ, ମୁଣ୍ଡ ବିନ୍ଧିବ, ବିଭିନ୍ନ ପ୍ରକାର ରୋଗ ବାହାରିବ। ଆରେ ସେଇ କଥା ତ ମୁଁ ବୁଝେଇ ବୁଝେଇ ଥକିଗଲିଣି। ସିଏ ମୋ କଥା ବୁଝୁଛନ୍ତି ନା ମାନୁଛନ୍ତି? କେତେ ଆଉ ତମ କଥା ମାନିବି, ତମ କଥା ନ ମାନିଥିଲେ କ'ଣ ଆଜି ଯାଏ ମୁଁ ବଞ୍ଚିଥାନ୍ତି? ତମକୁ ଆଉ ପାରି ହବନି। ଆଚ୍ଛା ମା ମନୀଷା, ଟେଷ୍ଟ ପାଇଁ କେତେବେଳେ ଯିବା? ଆଜି ତ ମୋ ସହ ଯାଇ ହବନି, କାଲି ସକାଳୁ ଯିବା। କିଛି ଟେଷ୍ଟ ଖାଲି ପେଟରେ କରିବାକୁ ପଡ଼ିବ, ଆଉ କିଛି ଟେଷ୍ଟ ଖାଇସାରିଲା ପରେ କରିବାକୁ ପଡ଼ିବ। ଠିକ୍ ଅଛି, ତୁ ଯେମିତି କହିବୁ ସେମିତି କରିବା। ଆଚ୍ଛା ମନୀଷା, ସେ ଡାକ୍ତରଙ୍କ ଘର କ'ଣ ଏଇଠି? ହଁ ମାଉସୀ, ଏଇ ଟାଉନରେ। ସେ ଦୁଇ ଭାଇ, ବଡ଼ ଭାଇ ବିଜନେସ୍ କରନ୍ତି। ଦୁଇ ଭାଇଙ୍କ ଭିତରେ ଆକାଶ ପାତଳ ତଫାତ୍। ବିକାଶ ଭଲ ହେଲେ କ'ଣ ହବ, ତାଙ୍କ ବଡ଼ ଭାଇ ଚାରି ଦୌଡ଼ି କଟା, ସବୁ ସୀମା ପାର ହେଇଯାଇଛନ୍ତି। ଆଉ ତାଙ୍କ ସ୍ତ୍ରୀ ଜଣେ ଭଲ ସମାଜ ସେବିକା। ସେମାନଙ୍କର ସବୁ ଏକାଠି ରହନ୍ତି? ନା,
ବିକାଶ ଆଉ ତାଙ୍କ ମା ଗୋଟେ ଜାଗା ରହୁଛନ୍ତି, ଇଏ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଜାଗା ରହୁଛନ୍ତି। ଆଉ ତାଙ୍କ ବାପା? ତାଙ୍କ ବାପାଙ୍କ ବିଷୟରେ ମୁଁ କିଛି ଜାଣିନି, ସେ ବୋଧେ କୋଉଠି ବାହାରେ ରହୁଛନ୍ତି। ତାମାନେ ସେ ପରିବାର ସହିତ ତୋର ବହୁତ ଭଲ ସମ୍ପର୍କ? ହଁ ମଉସା, ବିକାଶ ଜଣେ ମୋର ବହୁତ ଭଲ ସାଙ୍ଗ, ତାଙ୍କ ମା ମୋତେ ବହୁତ ସ୍ନେହ କରନ୍ତି, ଆଉ ତାଙ୍କ ଭାଉଜ ତାଙ୍କ ସାନ ଭଉଣୀ ଭଳିଆ ଭଲ ପାଆନ୍ତି। ଭଲ ଭଲ ସ୍ନେହୀ ପରିବାର। ହଁ ଆଚ୍ଛା ମଉସା, ଆପଣ ବସିଥାନ୍ତୁ, ମୁଁ ଟିକେ ଚାହା କରି ଆଣେ। ରହ, ମୁଁ ବି ତୋ ସାଙ୍ଗରେ ଯିବି, ଚାଲ। ତମକୁ ଦେଖିଲେ ଲାଗୁଛି ତମେ ସତରେ ପୁରାପୁରି ବଦଳି ଯାଇଛ। ଆଗରୁ ତମର ଯେମିତି କେୟାର ନଉଥିଲ, ଏବେ ବି ଠିକ ସେମିତି ନଉଛ। ଆଉ ଏତେ ସବୁ ଘଟଣା ପରେ ବି ମୁଁ କେବେ ବି ଭାବିନଥିଲି ଯେ ତମେ ଥାଉ। ଆଉ ତାରିଫ କରିବା ଦରକାର ନାହିଁ, ମୁଁ ଆଗରୁ ତମକୁ ଯେତିକି ଭଲ ପାଉଥିଲି ଏବେ ବି ସେତିକି ଭଲ ପାଉଛି। ସବୁବେଳେ ତମର ଖୁସି ଚାହିଁଛି, ଏବେ ବି ଚାହୁଁଛି। ମୁଁ ଜାଣେ ଅବାକୁ ପାଇଲେ ହିଁ ତମେ ଖୁସି ହବ। ତମେ ସବୁବେଳେ ମୋର ବାହାଘର କଥା କହିବେ, ମୋ ମୁଣ୍ଡ ଖରାପ କରିଦବ। ଅତୀତରେ ମୁଁ ତମ ଅପାକୁ ଭଲ ପାଉଥିଲି, ହେଲେ ବର୍ତ୍ତମାନ ମୁଁ ତମ ସ୍ୱାମୀ ଆଉ ତମେ ହେଉଛ ମୋ ସ୍ତ୍ରୀ। ଅତୀତକୁ ବର୍ତ୍ତମାନ ସହିତ ତୁଳନା କରିବା ଉଚିତ ନୁହେଁ। ଅମିତ, ପ୍ରେମ ସବୁବେଳେ ଅମର। ଗୋଟେ ସ୍ତ୍ରୀ କେବେ ପ୍ରେମିକାର ଜାଗା ନେଇପାରେନି। ସ୍ତ୍ରୀ ତା ସ୍ୱାମୀକୁ ଯେତେ ଭଲ ପାଇବା ଦେଲେ ବି, ଯେତେ ତାର କେୟାର ନେଲେ ବି, ସ୍ୱାମୀ ଯେତେବେଳେ ସ୍ତ୍ରୀଠୁ ଦୂରକୁ ଯାଏ ସେତେବେଳେ ଗୋଟେ ନିରଳା ଜାଗାରେ ଏକୁଟିଆ ବସେ ସେ ତାଙ୍କ ଅତୀତର ପ୍ରେମିକା ବିଷୟରେ ଭାବନ୍ତି। ଆଉ ସ୍ତ୍ରୀର ଅନୁପସ୍ଥିତିରେ ସ୍ତ୍ରୀ ଆଉ ପ୍ରେମିକା ଭିତରେ ଥିବା ତଫାତକୁ ଖୋଜି ବୁଲନ୍ତି। ଆଉ ତାପରେ ପ୍ରେମିକାର ଅନୁପସ୍ଥିତି ତାଙ୍କୁ ବହୁତ କଷ୍ଟ ଦିଏ। ମୋତେ ଆଉ ସେ ପ୍ରେମବାଣୀ ଶୁଣା, ଗୋଟେ କଥା ମନେ ରଖିଥା, ଗୋଟେ ପୁରୁଷ ଯେତେବେଳେ ଥରେ ବୈବାହିକ ଜୀବନରେ ବାନ୍ଧି ହୁଏ ସେତେବେଳେ ସେ ତାର ଅତୀତର ସବୁ କଥାକୁ ଭୁଲିଯାଏ। ଆଉ ପବିତ୍ର ବେଦମନ୍ତ୍ର ପାଠ ଭିତରେ ଅଗ୍ନିଙ୍କୁ ସାକ୍ଷୀ ରଖି ଥରେ ହସ୍ତଘଣ୍ଟି ପଡ଼ିଗଲେ ସେ ସ୍ତ୍ରୀ ହିଁ ତାର ସୁଖ ଦୁଃଖର ସାଥୀ ହେଇଯାଏ। ହେଲେ ତମେ ମୋତେ ନେଇ ଯାହା ସବୁ ଭାବିଛ ସେସବୁ ତମର ଭୁଲ ଧାରଣା। ନାଇଁ ଅମିତ, ଏଇଟା ମୋର ଭୁଲ ଧାରଣା ନୁହେଁ। ଅପା ଯଦି ଆଉ କାହାକୁ ବାହୁଏ ତାହେଲେ ସେ କେବେ ଭଲ ହେଇପାରିବନି, ତାର କେହି କେୟାର ନେବେନି।
ସବୁ ଜାଣେ। ତମେ ଅପାକୁ ଆଗରୁ ଯେତିକି ଭଲ ପାଉଥିଲ ଏବେ ବି ସେତିକି ଭଲ ପାଉଛ। ଆଉ ଅପା ଅପା ବି ତା ମନରୁ ତମକୁ କାଢ଼ି ପାରିନି। ମୋ କଥା ମାନ ଅମିତ, ତାର ଏଇ ବିପଦ ସମୟରେ ତମେ ଯଦି ତାକୁ ଖୁସି ଦେବ, ତାକୁ ଭଲ ପାଇବା ଦେବ, ତମେ ତାକୁ ବାହା ହବ, ତାହେଲେ ସେ ଖୁସି ହେବା ସହିତ ତମ ଦୁଇ ଆତ୍ମାର ମିଳନ ହବ। ମୁଁ କରିଥିବା ପାପରେ ବି ପ୍ରାଶ୍ଚିତ ହୋଇଯିବ। ଶୁଣ ଆଦେଶ, ଅନୁତାପ ହିଁ ସବୁଠୁ ବଡ଼ ପ୍ରୟାସ, କାହିଁକି ନା ମଣିଷ ମାତ୍ର ହିଁ ଭୁଲ କରିଥାଏ। ହେଲେ ତମେ ତମେ କରିଥିବା ଭୁଲକୁ ସୁଧାରିବାକୁ ଯାଏ, ତମେ ଯେଉଁ ଭୁଲ କରିବାକୁ ଯାଉଛ ସେଇଟା ହେଉଛି ତମର ସବୁଠୁ ବଡ଼ ଭୁଲ। ଛାଡ଼ ସେସବୁ, ତମେ କହୁଥିଲେ ନା ତମେ କୁଆଡ଼େ ଯିବ ବୋଲି, ଯାଅ ଯାଅ। ନାଇଁ ମୁଁ ଯିବିନି। ଅମିତ ଯାଅ ଯାଅ। ମୁଁ ଯାହା କରୁଛି ସବୁ ତମରି ପାଇଁ ଅମିତ। ମୋତେ କେବଳ ତମେ ହିଁ ଦରକାର।